ୱେଲକମ୍ ଟୁ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍। ସମସ୍ତେ ଜାଣିସାରିଥିବ ଓଡ଼ିଶା ପୋଲିସର ଯେଉଁ ଡ୍ରାଇଭର ପଦବୀ ସର୍ଟ ନୋଟିଫିକେସନ୍ ରିଲିଜ୍ ହୋଇସାରିଛି, ଏଥିରେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ 11/10/2024ରୁ, ଲାଷ୍ଟ ଡେଟ୍ ରହିବ 31/10/2024 ପର୍ଯ୍ୟନ୍ତ ଏହି ଫର୍ମଟିକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବ। ଏହାର ଫୁଲ୍ ନୋଟିଫିକେସନ୍ ମଧ୍ୟ ଆସିବ 11 ତାରିଖ ଦିନ। ତ ଏଇଥିରେ ଯେଉଁ ଭେକେନ୍ସି ଅଛି, ଟୋଟାଲ୍ ଉପରେ ଯେଉଁ ଭେକେନ୍ସି ଅଛି 405 ଭେକେନ୍ସି ଅଛି। ଏଥିରେ UR SC ST କାଟେଗୋରି ପାଇଁ ଭେକେନ୍ସି ଆସିଛି, SCBC ପାଇଁ କୌଣସି ବି ଭେକେନ୍ସି ଆସିନାହିଁ। SCBC ପାଇଁ ଭେକେନ୍ସି ଆସିନଥିଲେ ମଧ୍ୟ UR କାଟେଗୋରିରେ ଫର୍ମ ଆପ୍ଲାଏ କରିକି UR ପୋଷ୍ଟ ନେଇପାରିବ SCBC ପିଲା। ଏଇଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ସେ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା। ଆପଣମାନେ ସମସ୍ତେ ଜାଣିଥିବେ, ଏହା ପୂର୍ବରୁ ଓଡ଼ିଶା ପୋଲିସ ଡ୍ରାଇଭର ପଦବୀରେ ଯେତେ ସାରା ରେକ୍ରୁଟମେଣ୍ଟ ହେଉଥିଲା ପ୍ରଥମେ ଫିଜିକାଲ୍ ହେଉଥିଲା, କିନ୍ତୁ ସବୁ ରୁଲ୍ ଚେଞ୍ଜ ହୋଇଯାଇଛି। 2022ରେ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ରୁଲ୍ ଚେଞ୍ଜକୁ ନେଇକି ନୋଟିସ୍ ଆସିଥିଲା, ଏବଂ ସେହି ନୋଟିସ୍ ହିସାବରେ ହିଁ ବର୍ତ୍ତମାନ ରେକ୍ରୁଟମେଣ୍ଟ ପ୍ରୋସେସ୍ ରହିବ। 11 ତାରିଖ ଦିନ ଫୁଲ୍ ନୋଟିଫିକେସନ୍ ଆସିବ, ଏବଂ ସେ ଯେଉଁ ନୋଟିଫିକେସନ୍ ଆସିବ ସେଇଥିରେ ସେଇ 2022କୁ ନେଇକି ଯେଉଁ ରୁଲ୍ ଚେଞ୍ଜ ହୋଇଥିଲା ସେହି ରୁଲ୍ ହିସାବରେ ହିଁ ବର୍ତ୍ତମାନ ରେକ୍ରୁଟମେଣ୍ଟ ପ୍ରୋସେସ୍ ରହିବ। ତ ବର୍ତ୍ତମାନ ଯେଉଁ ରେକ୍ରୁଟମେଣ୍ଟ ପ୍ରୋସେସ୍ ରହିବ ଏଥିରେ ଫିଜିକାଲ୍ କ'ଣ ରହିବ, ହାଇଟ୍ ୱେଟ୍ ଚେଷ୍ଟ କ'ଣ ରହିବ, ରିଟିନ୍ ଏକ୍ଜାମ୍ ଯେଉଁ ହେବ କେତେ ମାର୍କର ଏକ୍ଜାମ୍ ହେବ, ଡ୍ରାଇଭିଂ ଟେଷ୍ଟ କେମିତି କ'ଣ ରହିବ ସେ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା। ଆପଣମାନେ ସମସ୍ତେ ଜାଣିଥିବେ ଆଗକୁ ମଧ୍ୟ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ତରଫରୁ ବହୁତ ସାରା ଭେକେନ୍ସି ଆସିବାର ଅଛି। OISF, ହୋମଗାର୍ଡ଼, କମ୍ୟୁନିକେସନ୍ କନେଷ୍ଟବଲ୍, ଏକ୍ସାଇଜ୍ କନେଷ୍ଟବଲ୍, SI କନେଷ୍ଟବଲ୍। ବର୍ତ୍ତମାନ OSFP IRB ଫର୍ମ ଆପ୍ଲାଏ ଚାଲିଛି, ଆପଣମାନେ ଯଦି ଅନଲାଇନ୍ ଆପ୍ଲାଏ କରିନାହାନ୍ତି ଶୀଘ୍ର ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ। ତ ଏମିତି ବହୁତ ସାରା ଭେକେନ୍ସି ଆଗକୁ ଆସିବାର ଅଛି। ବର୍ତ୍ତମାନ ଆପଣମାନେ ଯଦି ପଢ଼ାପଢ଼ି ଆରମ୍ଭ କରିନାହାନ୍ତି ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ, ଏବଂ ତା ସହିତ ଫିଜିକାଲ୍ ମଧ୍ୟ ହାର୍ଡ଼ ରହିଛି OSFP IRB। ତ ପଢ଼ାପଢ଼ି ସହିତ ଫିଜିକାଲ୍ ମଧ୍ୟ ଆପଣମାନେ ଆରମ୍ଭ କରିଦିଅନ୍ତୁ। ଯଦି କୌଣସି ବି ପ୍ରକାର ଅସୁବିଧା ହେଉଛି ପଢ଼ାପଢ଼ି କରିବାରେ କିମ୍ବା ଫିଜିକାଲ୍ କରିବାରେ, ତାହେଲେ ଆମ ଡିଫେନ୍ସ ଏକାଡେମୀ ରହିଛି ବରହମପୁରରେ। ତ ଖଲିକୁଟ ଗ୍ରାଉଣ୍ଡ ପାଖରେ ହିଁ ଆମ ଏକାଡେମୀଟି ରହିଛି। ଆପଣମାନେ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ଫୁଲ୍ ଡିଟେଲ୍ସରେ ସବୁକିଛି ବୁଝିପାରିବେ। ଆମ ଏକାଡେମୀରେ ହଷ୍ଟେଲ ଫେସିଲିଟି, ଲାଇବ୍ରେରୀ ଫେସିଲିଟି ଏବଂ ସବଜେକ୍ଟ ୱାଇଜ୍ କ୍ଲାସ୍ ମଧ୍ୟ ହେଉଛି। ବର୍ତ୍ତମାନ ଆପଣମାନେ ଚାହିଁଲେ ଏହି ବ୍ୟାଚ୍ରେ ଜଏନ୍ ହୋଇପାରିବେ। ତ ନିହାତି ଭାବରେ ଆପଣମାନେ କଣ୍ଟାକ୍ଟ କରନ୍ତୁ। ଯଦି ଆପଣମାନେ ଆମ ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦେବେ। ଆଗକୁ ମଧ୍ୟ ଏମିତି ବହୁତ ସାରା ଲେଟେଷ୍ଟ ଇନଫର୍ମେସନ୍ ଆପଣମାନେ ଆମ ଏହି ଚ୍ୟାନେଲ୍ ତରଫରୁ ପାଇପାରିବେ। ପ୍ରଥମେ ଜାଣିବା ଶିକ୍ଷାଗତ ଯୋଗ୍ୟତା। ଯଦି ଆପଣମାନେ ଓଡ଼ିଶା ପୋଲିସ ଡ୍ରାଇଭର ପଦବୀରେ ଫର୍ମ ଆପ୍ଲାଏ କରିବେ, ତାହେଲେ ଆପଣ ଯଦି ମେଟ୍ରିକ୍ ପାସ୍ କରିଛନ୍ତି ତାହେଲେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ପାଖରେ ଲାଇଟ୍ ମୋଟର ଭେହିକିଲ୍ କିମ୍ବା ଆପଣଙ୍କ ପାଖରେ ହେଭି ମୋଟର ଭେହିକିଲ୍ର ଲାଇସେନ୍ସ ଥିବାର ଅଛି, ଏବଂ ସେହି ଲାଇସେନ୍ସକୁ 6 ମାସ ହେଉଥିବାର ଅଛି ଅନଲାଇନ୍ ଡେଟ୍ ପୂର୍ବରୁ। ତାପରେ ଜାଣିବା ଆପଣଙ୍କର ବୟସ। ଏଥିରେ ବୟସ ରହିଛି 18-23 ବର୍ଷ ଆପଣଙ୍କର ବୟସ ରହିଛି UR କାଟେଗୋରୀ ମାନଙ୍କ ପାଇଁ। ଆପଣ ଯଦି SCBC SC ST ହେଉଛନ୍ତି ତାହେଲେ ଆପଣଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍, 18-28 ବର୍ଷ ଯାଏଁ ଆପଣମାନେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ଏଇଥିରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ, ତାପରେ ଡ୍ରାଇଭିଂ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ହେବ। ଏହିପରି ହିସାବରେ ଆପଣଙ୍କର ରେକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି। ଆମେ ଜାଣିବା ହାଇଟ୍ ୱେଟ୍ ଚେଷ୍ଟ ବିଷୟରେ। ତ ଯଦି ଆପଣମାନେ UR କିମ୍ବା SCBC କାଟେଗୋରିରୁ ବିଲଙ୍ଗସ୍ କରୁଛନ୍ତି ତାହେଲେ ଆପଣଙ୍କର ହାଇଟ୍ 168 cm ହେଉଥିବା ଦରକାର, ୱେଟ୍ ରହିଛି 55 kg, ଚେଷ୍ଟ ରହିଛି 79 cm, ଆପଣଙ୍କର ଏକ୍ସପେଣ୍ଡେଣ୍ଟ 5 cm ଫୁଲେଇ ସାରିଲା ପରେ 84 cm ହେଉଥିବା ଦରକାର। ଯଦି ଆପଣମାନେ SC ST କାଟେଗୋରିରୁ ବିଲଙ୍ଗସ୍ କରୁଛନ୍ତି ତାହେଲେ ଆପଣଙ୍କର ହାଇଟ୍ 163 cm, ୱେଟ୍ ରହିଛି 50 kg, ଚେଷ୍ଟ ରହିଛି 76 cm, 81 cm ଏକ୍ସପେଣ୍ଡେଣ୍ଟ, ଯେଉଁଟାକି 5 cm ଫୁଲେଇ ସାରିଲା ପରେ 81 cm ହେଉଥିବା ଦରକାର। ଏହି ଭେକେନ୍ସିଟିକୁ ଓନ୍ଲି ମେଲ୍ କାଟେଗୋରି ହିଁ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ରିଟିନ୍ ଏକ୍ଜାମ୍ ହେବ, କେଉଁ କେଉଁ ଟପିକ୍ରୁ ସବୁ କ୍ୱେଶ୍ଚନ୍ ଆସିବ ସେ ବିଷୟରେ ଜାଣିବା। ଏଥିରେ ଯେଉଁ ଏକ୍ଜାମ୍ ହେବ, OMR ବେସିସ୍ରେ ଆପଣଙ୍କର ଏକ୍ଜାମ୍ ହେବ, 10th level ସବୁ କ୍ୱେଶ୍ଚନ୍ ଆସିବ, ଏବଂ କମ୍ପ୍ୟୁଟର ବେସ୍ ରିଟିନ୍ ଏକ୍ଜାମ୍ ହେବ, କମ୍ପ୍ୟୁଟରରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ଏଥିରେ ବେସିକ୍ସ GK, ତାପରେ ଓଡ଼ିଆ ଗ୍ରାମାର, ଲଜିକାଲ୍ ରିଜନିଂ, ମ୍ୟାଥମେଟିକ୍, ଏହିପରି ହିସାବରେ ସବୁ କ୍ୱେଶ୍ଚନ୍ ଆସିବ। 10th level ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି, 0.25 ଚାରିଟା କ୍ୱେଶ୍ଚନ୍ ଯଦି ଆପଣମାନେ ରଙ୍ଗ କରୁଛନ୍ତି ତାହେଲେ ଗୋଟେ ମାର୍କ କଟିବ, ଏବଂ ଏଇଥିରେ ଯେଉଁ ଫିଜିକାଲ୍କୁ ଡାକିବ ସେ 5 ଗୁଣା ପିଲାକୁ ଫିଜିକାଲ୍କୁ ଡାକିବ। ତାପରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ହେବ। ଡ୍ରାଇଭିଂ ଟେଷ୍ଟରେ ଯାହାର HMV ହେଭି ମୋଟର ଭେହିକିଲ୍ ଅଛି ଆପଣଙ୍କୁ ବୋନସ୍ ମାର୍କ 3 ମାର୍କ ମିଳିବ। ତାପରେ ଜାଣିବା ଏଥିରେ ଯେଉଁ ଆପଣଙ୍କର ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ହେବ, କ'ଣ କ'ଣ ସବୁ ଇଭେଣ୍ଟ ରହିଛି। ପ୍ରଥମେ ରହିଛି ରନିଂ, ରନିଂରେ ରହିଛି 1.6 km 7 ମିନିଟ୍ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି, ନହେଲେ ଆପଣ ଡିସ୍କ୍ୱାଲିଫାଇ ହୋଇଯିବେ। ତାପରେ ରହିଛି ଲଙ୍ଗ୍ ଜମ୍ପ, ଲଙ୍ଗ୍ ଜମ୍ପରେ 3.66 ମିଟର ଆପଣଙ୍କୁ 3ଟା ଚାନ୍ସ ଦିଆହେବ, 3ଟା ଚାନ୍ସ ଭିତରେ ଆପଣଙ୍କୁ
ଲଙ୍ଗ୍ ଜମ୍ପ କ୍ଲିୟର କରିବାକୁ ପଡ଼ିବ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍, ତାପରେ ଆପଣ ପାଖରେ ଯଦି NCC ସାର୍ଟିଫିକେଟ୍ ଅଛି ତାହେଲେ ମଧ୍ୟ ଆପଣଙ୍କୁ ବୋନସ୍ ମାର୍କ ମିଳିବ, ଯେଉଁଟାକି ଏ ସାର୍ଟିଫିକେଟ୍, ବି ସାର୍ଟିଫିକେଟ୍, ସି ସାର୍ଟିଫିକେଟ୍, ଯେଉଁ ସାର୍ଟିଫିକେଟ୍ ଥିଲେ ମଧ୍ୟ ଆପଣଙ୍କୁ 2 ମାର୍କ ବୋନସ୍ ମାର୍କ ମିଳିବ। ଏହିପରି ହିସାବରେ ଲାଷ୍ଟରେ ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟ ଆସିବ, ଯଦି ସେଇ ଲିଷ୍ଟରେ ଆପଣଙ୍କର ନାଁ ଆସିଛି ତାହେଲେ ଆପଣଙ୍କର ଫାଇନାଲ ସିଲେକ୍ସନ୍ ହୋଇଯିବ। ଏହିପରି ହିସାବରେ ଆପଣଙ୍କର ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଥିଲା।